ଓଡ଼ିଶା ଏବଂ ଭାରତବର୍ଷର ଦର୍ଶକ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ବନ୍ଧୁଗଣ, ଆଜି ମୁଁ ଯେଉଁ କଥା ଆପଣମାନଙ୍କୁ କହିବା ପାଇଁ ଯାଉଛି ଏଇଟା କେଉଁଠି ମନଗଢ଼ା କାହାଣୀ ନୁହେଁ। ଏଇଟା ଆକ୍ଚୁଆଲି ଆମ ବାସ୍ତବ ଜୀବନରେ ଘଟୁଥିବା ସତ କାହାଣୀ, ସତ କଥା ଗୁଡ଼ିକ। ବନ୍ଧୁଗଣ, ଆଜି ଆପଣମାନେ ଜାଣିଛନ୍ତି ଯେ ଫାଦର୍ସ ଡେ ବା ପିତାଙ୍କର ଦିବସ ବୋଲି ଆମେ ପାଳନ କରୁଛେ। ଆପଣମାନେ ଜାଣିଛନ୍ତି ଯେ ଆମ ଦେଶ ଭାରତରେ ଆମେ ସମସ୍ତଙ୍କର ଦିବସ ପାଳନ କରୁଛେ। କ'ଣ ପାଇଁ ପାଳନ କରୁଛେ ସେଇଟା ଆପଣମାନେ କିଛି ଲୋକ ଜାଣିଥିବେ, କିଛି ଲୋକ ଅଜଣା ମଧ୍ୟ ଥିବେ। ଆଚ୍ଛା, ତେଣୁ ପିତାଙ୍କର ଦିବସ, ମାତାଙ୍କର ଦିବସ, ଗୁରୁଙ୍କର ଦିବସ, ସେମିତି ସମସ୍ତଙ୍କର ଦିବସ ରହେ, ଶିଶୁମାନଙ୍କର ଦିବସ, ସବୁମାନଙ୍କର ଖାଲି ଦିବସ ଆମେ ପାଳନ କରୁଛେ। କ'ଣ ପାଇଁ? ବାସ୍ତବ କଥା ହେଲା ଯେ ଗୋଟିଏ ଦିନ, ତା'ର ଅର୍ଥ ହେଉଛି ଗୋଟିଏ ଦିନ ହେଉଛି ପିତାଙ୍କର ଦିବସ, ଗୋଟିଏ ଦିନ କେବଳ। ତା'ମାନେ ସାରା ଦିନ ଆମେ କ'ଣ କରିବା ନା ପିତାମାତାଙ୍କୁ କେବେ ତ ପ୍ରଣାମ କରୁନଥିବା। ଆଜିକାଲି ଯାହା ମୁଁ ମୋ ଲାଇଫ୍ରେ ଯାହା ବର୍ତ୍ତମାନ ସମୟରେ ଘଟି ଆସୁଛି, ପ୍ରାୟ ଆପଣ ଯଦି ଗାଁରୁ ସହର ପର୍ଯ୍ୟନ୍ତ ଦେଖିବେ 90% ବା 100ରୁ 90% ପିତାମାତା ବର୍ତ୍ତମାନ ଡିପ୍ରେସନ୍ ଭିତରେ ରହୁଛନ୍ତି। କାହିଁକି ନା ସେମାନଙ୍କର ଯେଉଁ ପିଲାମାନଙ୍କର କାର୍ଯ୍ୟକଳାପ ରହିଛି, ଆପଣମାନେ ଭଲ ଭାବେ ଅବିକା ଅବଜର୍ଭ କରିପାରୁଥିବେ ବା ଜାଣିପାରୁଥିବେ କି ଆପଣମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଏମିତି ପିଲାମାନେ ଅଛନ୍ତି ଯେଉଁମାନେ ପିତାମାତାଙ୍କୁ ଅବହେଳିତ କରୁଛନ୍ତି। ସେମାନଙ୍କର ଯେଉଁ ପୁତ୍ର ସ୍ନେହ ଦରକାର ସେଥିରୁ ବଞ୍ଚିତ କରୁଛନ୍ତି। କାହିଁକି ନା ମୁଁ ଯେଉଁଟା ବର୍ତ୍ତମାନ ଅନୁଭବ କରୁଛି, ମୁଁ ଭାବୁଛି ଆପଣମାନେ ମଧ୍ୟ ସେ ତାକୁ ଅନୁଭବ କରୁଥିବେ। କାହିଁକି ନା ମୁଁ ଦେଖିଛି ଯେ ଜଣେ ବାପା ତା ଜୀବନରେ ବା ଜଣେ ପିତା ତା ଜୀବନରେ ତା'ର ସମସ୍ତ ଖୁସି ତା ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଉଛି। କିନ୍ତୁ ପିଲାଟି ଯେତେବେଳେ ବଡ଼ ହେଇଯାଉଛି, ସେ ବଡ଼ ହେଲା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ବାହା ହେଲା ପରେ ସେ ପୁଅ ଆଉ ବାପାର ହେଇକି ରହୁନି। ବାପା କେବଳ କାନ୍ଦି କାନ୍ଦି ବାପା ମା' ବା ପିତାମାତା ଝୁରି ଝୁରି ସେମାନଙ୍କର ସମୟ କଟିଯାଉଛି। କାହିଁକି? ବର୍ତ୍ତମାନ ସମୟ ହେଉଛି ସେଇଆ। ବାହା ହେଲା ପରେ ବୋହୂ କହୁଛି ଯେ ସ୍ୱାମୀ ହେଉଛି ମୋର କେବଳ, ଶାଶୁ ଶ୍ୱଶୁର କହୁଛନ୍ତି ଜ୍ୱାଇଁ ହେଉଛି ଆମର। କିନ୍ତୁ ପିତାମାତା କେବେ କହୁନାହାନ୍ତି ଯେ ବାହା ହେଲା ପରେ ପୁଅଟେ କହୁନି ଯେ ନାଇଁ ସିଏ ବି ମୋର ଜନ୍ମଦାତା, ମୋତେ ଛୋଟରୁ ବଡ଼ଟିଏ କରୁଛି। ମୁଁ ଯେତେବେଳେ ବି ମର୍ଣ୍ଣିଂ ୱାର୍କରେ ଯାଏ, ଆପଣ ଜାଣିଥିବେ କଟକର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି। ସେଠି ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଆସନ୍ତି ମର୍ଣ୍ଣିଂ ୱାର୍କରେ, ସେମାନେ ସବୁବେଳେ ଖାଲି ସେଇ ଗୋଟିଏ କଥା କୁହନ୍ତି। ମୁଁ କେବଳ ଶୁଣେ ସେମାନଙ୍କ କଥା ଯେ ସେମାନେ କୁହନ୍ତି ସେମାନେ ମଧ୍ୟ ହାଇଲି ଏଜୁକେଟେଡ଼, ବହୁତ ଲୋକ ସର୍ଭିସ୍ ରିଟାୟାର୍ଡ଼ମେଣ୍ଟ। ସେମାନେ ସବୁବେଳେ କଥା ହୁଅନ୍ତି ଯେ ଆଜିକାଲି ପିଲାମାନେ ବଡ଼ ହେଇଗଲା ପରେ କହୁଛନ୍ତି ଯେ ବାପା ମା' ହେଉଛନ୍ତି କ'ଣ ନା ବାପା ମା' କିଛି ଜାଣିନାହାନ୍ତି, ଆମେ ସବୁ ଜାଣିଛୁ, ଆମେ ଯାହା କହିବୁ ସେଇଆ। ପିତାମାତା ଯାହା ବି ଯେଉଁ ବୃଦ୍ଧ ଅବସ୍ଥାରେ ଯେଉଁ ସବୁ ସେବା ପାଇବା ଦରକାର ପିଲାମାନଙ୍କ ଠାରୁ, ତା ଦେହରୁ ପ୍ରାୟ ବଞ୍ଚିତ ରହୁଛନ୍ତି। ତେଣୁ ଆଜି ଏଇ ପିତୃ ଦିବସରେ ମୁଁ ସେହି ପୁତ୍ରମାନଙ୍କୁ ମୋର ଗୋଟିଏ ଅନୁରୋଧ, ଥରେ ନିଜ ଜୀବନରୁ କିଛି ସମୟ ବାହାର କରି ସେଇ ବୃଦ୍ଧ ପିତାମାତାମାନଙ୍କ ବିଷୟରେ ଥରେଟିଏ ଚିନ୍ତା କରନ୍ତୁ। ସେମାନଙ୍କର ହକ୍ ଅଛି, ସେମାନଙ୍କର ବାପା ମାଆଙ୍କର ପିଲାମାନଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେମାନେ ଗାଳି କରିବେ, ମାରିବେ, ସବୁ କରିବେ। ତେଣୁ ବର୍ତ୍ତମାନ ପ୍ରାୟ ପିଲାମାନଙ୍କର କିମ୍ବା ଯେଉଁ ନୂତନ ବୋହୂମାନେ ବାହା ହେଇକି ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମକୁ ଶାଶୁ ଶ୍ୱଶୁର କେହି କିଛି କହିବେନି, କିଛି ତାଗିଦ କରିବେନି, ଆମେ ଯାହା ଚାହିଁବୁ ସେଇଆ କରିବୁ, ମନ ଇଚ୍ଛା ଚଳିବୁ। ତେଣୁ ଏମିତି ବହୁତ ଗୁଡ଼ିଏ ଝାମେଲା ଭିତରେ କ'ଣ ହେଉଛି ନା ପୁଅମାନେ ବୃଦ୍ଧ ଅବସ୍ଥାରେ ପିତାମାତାଙ୍କ ଠାରୁ ଦୂରେଇ ଯାଉଛନ୍ତି। ଇଚ୍ଛା ଥିଲେ ବି ସେମାନେ କ'ଣ କରୁଛନ୍ତି, ପିତାମାତାଙ୍କ ଠାରୁ ଯେଉଁ ବୃଦ୍ଧ ଅବସ୍ଥାରେ ଯେଉଁ ସ୍ନେହ ଶ୍ରଦ୍ଧା ରହିବା ଦରକାର ତା ଦେହରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ବୁଝାମଣାର ବହୁତ ଅଭାବ ରହୁଛି। ତେଣୁ ସେଇ
ପିଲାମାନଙ୍କୁ ଯେଉଁମାନେ କି ପିତାମାତାଙ୍କ ବିଷୟରେ କିଛି ଭୁଲ ଧାରଣା ରଖିଛନ୍ତି, ସେମାନେ ସେମାନଙ୍କ ଠାରୁ ଟିକେ ବୁଝିକିରି ସେଇ ବୃଦ୍ଧ ପିତାମାତାଙ୍କ ବିଷୟରେ ଟିକେ ଚିନ୍ତା କରିବା ଦରକାର ଯେ ସେମାନେ କେତେ କଷ୍ଟ କରିକି ଆମକୁ ଦୁଇ ଓଳି ଦୁଇ ମୁଠା ନ ଖାଇକି ସେମାନଙ୍କ ପେଟରୁ ଖାଦ୍ୟକୁ ବଞ୍ଚେଇକିରି ଆମକୁ ଖାଦ୍ୟ ଦେଇକିରି ବଡ଼ କରିଛନ୍ତି। ଯାହା ବି ହେଲେ ଯଦି ମୁଁ ଗୋଟିଏ କଥା କୁହେ, ଯଦି ସେମାନେ ଆମକୁ ଜନ୍ମ ଦେଇଛନ୍ତି ତାହେଲେ ମାରିଦେବାର ବି ଅଧିକାର ଅଛି, ଏଥିରେ କିଛି ଯାଏସ୍ ନାହିଁ। କିନ୍ତୁ ମୁଁ ଜାଣିଛି ଯେ ଆପଣମାନେ ଯେକୌଣସି ଯୁଗ କଥା ଚିନ୍ତା କରନ୍ତୁ, କୌଣସି ଯୁଗରେ ପିତାମାତା କେବେ ବି ହେଲେ, ଯଦି ସେ ସତରେ ଜଣେ ପିତାମାତା ହେଇଥିବେ, କେବେ ବି ହେଲେ ସେମାନେ ନିଜର ପିଲାମାନଙ୍କ ବିଷୟରେ ଖରାପ କଥା ଚିନ୍ତା କରି ନଥାନ୍ତି। ଏଇଟା ମୋର ଅନୁଭବ। ତେଣୁ ଆଜି ଏହି ପିତୃ ଦିବସରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ମଣିଷ ଆକ୍ଚୁଆଲି ଆପଣମାନେ ଯଦି ଟିକେ ଚିନ୍ତା କରିବେ, ମଣିଷ ଜୀବନର ଅର୍ଥ କିଛି ନୁହେଁ। ପାଣି ଫୋଟକା ଭଳି ଆଜି ଆମେ ଅଛ, କାଲି କୁଆଡ଼େ ଯିବା କିଛି ଆମେ ଜାଣିନାହୁଁ। ତେଣୁ ସେଇ ବୃଦ୍ଧ ପିତାମାତାଙ୍କୁ ଆପଣମାନେ ଟିକେ ବୃଦ୍ଧ ଅବସ୍ଥାରେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଏବଂ ସେମାନଙ୍କୁ ଆଉ ଟିକେ ସାହସ ମଧ୍ୟ ଦିଅନ୍ତୁ। ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ ଏବଂ ସେମାନଙ୍କ ଯେଉଁ ପିଲାମାନଙ୍କ ଉପରେ ସେମାନଙ୍କର ପିତାମାତାଙ୍କର ଆଶୀର୍ବାଦ ଥାଏ, ସେମାନେ ସବୁବେଳେ ଖୁସିରେ ରହିଥାନ୍ତି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ପିତାମାତାଙ୍କୁ ଆମେ ଭଲ ପାଇବା, ବୃଦ୍ଧ ଅବସ୍ଥାରେ ଭଲ ପାଇବା, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା। ଆକ୍ଚୁଆଲି ସତ କଥା ହେଲା ଯେ ଯେତେବେଳେ ବାପା ମାଆ ମାନେ ବୁଢ଼ା ହେଇଯାଆନ୍ତି, ସେମାନେ ଚାହାନ୍ତିନି ଯେ ମୋ ପିଲାମାନେ ମୋତେ ଖାଲି ଭଲ ଭଲ ଖାଇବା ଆଣିକି ଦିଅନ୍ତୁ, ଭଲ ଭଲ ପିନ୍ଧିବା ଆଣିକି ଦିଅନ୍ତୁ। ସେମାନେ କେବଳ ଗୋଟିଏ କଥା ଚାହିଁଥାନ୍ତି ଯେ ମୋତେ ମୋ ପିଲାମାନେ କେମିତି ଖାଲି ପଦେ ଭଲରେ କଥା ହୁଅନ୍ତୁ। ତ ସେତିକି କାମ ଆପଣମାନେ ଯଦି କରିପାରିବେ, ମୁଁ ଜାଣିବି ଆପଣଙ୍କର ଏ ଜୀବନ ସାର୍ଥକମୟ ହେବ। ତେଣୁ ମୋର ଅନୁରୋଧ, ଆପଣମାନେ ଟିକେ ବି ହେଲେ ଚିନ୍ତା କରନ୍ତୁ ଏହା ବିଷୟରେ।